କେବେ ଆପଣ ଭାବିଛନ୍ତି କି, ଏହି ରେଳଧାରଣା ଉପରେ ପଥର କାହିଁକି ପଡ଼ିଥାଏ ଓ ଟ୍ରେନ୍ ପଛରେ ଏକ୍ସ କାହିଁକି ଲେଖାଯାଇଥାଏ ଓ କୋଲ୍ଡ ଡ୍ରିଙ୍କସର ଠିପି ଭିତରେ ପ୍ଲାଷ୍ଟିକ୍ ଡିସ୍କ କ'ଣ ପାଇଁ ଥାଏ? ଆପଣଙ୍କ ନଖ ଯେଉଁଠି ସରିଥାଏ, ସେହି ଜାଗାରେ ଏକ ପତଳା ସ୍ତର କ'ଣ ପାଇଁ ଥାଏ? ଏହି ଭିଡ଼ିଓଟି ବହୁତ ମଜାଦାର ଅଟେ, ଏଥିପାଇଁ ଏହାକୁ ପୁରା ଦେଖନ୍ତୁ। ରେଳ ଧାରଣା ଉପରେ ପଥର। ଟ୍ରେନରେ ଯେତେବେଳେ ଯାତ୍ରା କରିଥାନ୍ତି, ସେତେବେଳେ ଏହି ପଥର ସବୁକୁ ଦେଖିଥାନ୍ତି। କିନ୍ତୁ ଏସବୁ ରେଳ ଧାରଣାର ଆଖପାଖରେ କାହିଁକି ପଡ଼ିଥାଏ? ସବୁଠାରୁ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଜାଣିବା ଦରକାର, ସେଟା ହେଉଛି ଯେଉଁ ରେଳ ଧାରଣା ଆପଣ ଦେଖୁଛନ୍ତି, ତାହା ଏତେ ସହଜ ନୁହେଁ। ସେହି ରେଳ ଧାରଣାରେ କଂକ୍ରିଟରେ ତିଆରି ଏହି ଲମ୍ବା ଲମ୍ବା ପ୍ଲେଟ୍ ଯାହାକୁ ଆପଣ ଦେଖନ୍ତି, ତାକୁ ସ୍ଲିପର୍ସ କୁହନ୍ତି। ଆମେମାନେ ଭାବିଥାଉ କି ସାଧାରଣତଃ ମାଟି ଉପରେ ଏହା ବନିଥାଏ, କିନ୍ତୁ ଏହା ସତ ନୁହେଁ। ସେହି ଟ୍ରାକ୍ ଆପଣ ଯଦି ଭଲକି ଦେଖିବେ, ତାହେଲେ ଜାଣିପାରିବେ ଏହାକୁ ଟିକେ ଉଚ୍ଚାରେ ବନାଯାଇଛି। ଏହି କଂକ୍ରିଟରେ ବନୁଥିବା ସ୍ଲିପର୍ସ ରେଳଧାରଣାର ଗ୍ୟାପ୍କୁ ବନେଇକି ରଖିଥାଏ ଏବଂ କଂକ୍ରିଟରେ ବନିଥିବା ସ୍ଲିପର୍ସକୁ ଗୋଟେ ଜାଗାରେ ଏହି ପଥର ସବୁ ରଖିଥାଏ। ଏହା ହିଁ ପଥରମାନଙ୍କର କାମ ଅଟେ। ମାନେ ଏହି ପଥର ସିମେଣ୍ଟର ଲମ୍ବା ଲମ୍ବା ସ୍ଲିପର୍ସକୁ ଗୋଟେ ଜାଗାରେ ରଖିଥାଏ ଏବଂ ଏହି ସ୍ଲିପର୍ସ ଲୁହାରେ ବନିଥିବା ପଟ୍ରିକୁ ଗୋଟେ ଜାଗାରେ ହୋଲ୍ଡ କରିକି ରଖେ। ମାନେ ପ୍ରକୃତ କାମ ଏଠି ପଥର ହିଁ କରିଥାଏ। ଗୋଟିଏ ଟ୍ରେନ୍ର ଓଜନ ପାଖାପାଖି 10 ଲକ୍ଷ କେଜି ହୋଇଥାଏ। ତାହେଲେ ଆପଣ ଭାବିପାରୁଥିବେ କି ଲୁହାରେ ବନିଥିବା ଏହି ପତଳା ଟ୍ରାକ୍ ଏହାକୁ ସମ୍ଭାଳି ପାରିବନି। ଟ୍ରେନ୍କୁ ସମ୍ଭାଳିବାରେ ଏହି ଲୁହାର ଓ କଂକ୍ରିଟରେ ବନିଥିବା ସ୍ଲିପର୍ସର ଏବଂ ପଥରର ମିଶିକି ଯୋଗଦାନ ରହିଥାଏ। କିନ୍ତୁ ଦେଖାଯିବ ଯଦି, ସବୁଠାରୁ ଅଧିକ ଲୋଡ୍ ଏହି ପଥର ଉପରେ ହିଁ ଥାଏ। ଏହି ପଥର ହିଁ ସେ ଜିନିଷ ଅଟେ, ଯାହା ଟ୍ରାକ୍କୁ ଗୋଟେ ଜାଗାରେ ଫିକ୍ସ କରି ରଖିଥାଏ। ରେଳ ଧାରଣା ତଳେ ଏମିତି ସେମିତି ପଥର ବ୍ୟବହାର କରାଯାଏ ନାହିଁ। ଯଦି ପଥର ବଦଳରେ ଗୋଲ ଗୋଲ ସଫ୍ଟ ପଥରର ବ୍ୟବହାର କରାଯାଇଥାନ୍ତା, ସେମାନେ ସମସ୍ତେ ସମସ୍ତଙ୍କ ସହ ମାଡ଼ ହୋଇ ଘୁରିବାକୁ ଲାଗିଥାନ୍ତେ। ଏହାଦ୍ୱାରା କେହି ବି ନିଜ ସ୍ଥାନରେ ମଜବୁତ ହୋଇକି ରହିପାରିନଥାନ୍ତେ ଓ ଟ୍ରେନ୍ ଚାଲିବା ସମୟରେ ରେଳଧାରଣା ହଲିବାକୁ ଲାଗିଥାନ୍ତା। ଏହିସବୁ କାରଣରୁ ମଜବୁତ ପଥର ବ୍ୟବହାର କରାଯାଏ, ଯାହାର କୋଣ ଗୋଲ ନଥାଏ, ତାକି ଯେବେ ଟ୍ରେନ୍ ତା ଉପରେ ଯିବ, ଏହି ଶକ୍ତ ପଥର ନିଜ ନିଜ ଭିତରେ ମଜବୁତ ବନାଇ ରଖନ୍ତି। ଟ୍ରେନ୍ଟି ଯେତେ ବି ଭାରି ହୋଇଥାଉ ନା କାହିଁକି, ଏହି ପଟ୍ରି ଓ ସ୍ଲିପର୍ସ ନିଜ ନିଜ ଜାଗାରେ ମଜବୁତ ହୋଇ ରହିଥାନ୍ତି। ଏହି ପଥରର ଆଉ ଗୋଟିଏ କାମ ଅଛି। ଆପଣମାନେ ଜାଣିଥିବେ, ଯଦି ରେଳଧାରଣାରେ ଏହି ପଥର ସବୁ ନ ଦିଆଯାଏ, ତାହେଲେ ଟ୍ରାକ୍ର ଏପରି ଅବସ୍ଥା ହେବ, ତା ଉପରେ ଘାସ ଉଠିଯାଏ। ଏହି ପଥର ଏହି ଘାସକୁ ଉଠିବାରେ ମଧ୍ୟ ରୋକିଥାଏ। ଏହା ସହିତ ପାଣି ଜମିବାକୁ ମଧ୍ୟ ରୋକିଥାଏ। ତାହେଲେ ଏଥର ଯେବେ ବି ଆପଣ ଟ୍ରେନରେ ଯାତ୍ରା କରିବେ, ତାହେଲେ ଏହି ପଥରକୁ ଯେମିତି ହେଲେ ସାଲ୍ୟୁଟ୍ କରିବେ ଏବଂ ଲୁହାରେ ବନିଥିବା ଟ୍ରାକ୍କୁ ଦେଖିବା ବଦଳରେ ଏହି ପଥରକୁ ନୋଟିସ୍ କରିବେ। ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ କି ମେଟ୍ରୋ ଟ୍ରେନ୍ ଯେଉଁ ଥାଏ, ତାହାର ଟ୍ରାକ୍ରେ ତ ଏହି ପଥରର ବ୍ୟବହାର କରାଯାଏ ନାହିଁ। ଅସଲ କଥା ଏହା କି ସାଧାରଣ ଟ୍ରେନ୍ ଭଳି ମେଟ୍ରୋ ଟ୍ରେନ୍ରେ ଏହା ବ୍ୟବହାର କରାଯାଏ ନାହିଁ। ଏଥିରେ ସ୍ଲିପର୍ସକୁ ରଖିସାରିବା ପରେ ଟ୍ରାକ୍କୁ ରଖିଦିଆଯାଏ। ଅଧିକାଂଶ ମେଟ୍ରୋ ଟ୍ରେନ୍ ଅଣ୍ଡରଗ୍ରାଉଣ୍ଡ ଓ ବ୍ରିଜ୍ ଉପରେ ବନାଯାଇଥାଏ। ସେଥିପାଇଁ ପଥରର ବ୍ୟବହାର କରାଯାଏ ନାହିଁ, କାହିଁକି ନା ମେଟ୍ରୋରେ ଏହି ଟ୍ରାକ୍ ମାଟିରେ ଜମିରେ ବନାଯାଇ ନଥାଏ। ଏଥିପାଇଁ ଏଠାରେ ଗଛ ଉଠିବାରେ ଅସୁବିଧା ନଥାଏ କି ପାଣି ଜମିବାରେ ଅସୁବିଧା ନଥାଏ। ସାଧାରଣତଃ ମେଟ୍ରୋ ଟ୍ରେନ୍ର ଓଜନ କମ୍ ଥାଏ। ସେସବୁ ଛୋଟ ଛୋଟ ଓ ସୁନ୍ଦର ହୋଇଥାନ୍ତି। ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖା ହୋଇଥାଏ? ଲୋକମାନେ ଭାବନ୍ତି କି ଏହି ଟ୍ରେନ୍ ଡବା ପଛରେ ଏକ୍ସ ରହିବାର କାରଣ କ'ଣ? ଏହାର କାରଣ ହେଉଛି, ଏହି ଏକ୍ସ ଦର୍ଶାଇଥାଏ କି ଏହା ଟ୍ରେନ୍ର ଶେଷ ବଗି ଅଟେ। ଏବଂ ଖାଲି ଏକ୍ସ ନୁହେଁ, ଶେଷ ବଗିରେ ଏଲ୍ ଭି ମଧ୍ୟ ଲେଖା ହୋଇଥାଏ। ଏହି ଏଲ୍ ଭିର ମାନେ ହେଉଛି ଲାଷ୍ଟ ଭେହିକେଲ୍। ଯେତେବେଳେ ଟ୍ରେନ୍ ଷ୍ଟେସନରୁ ବାହାରିଥାଏ, ସେତେବେଳେ ଷ୍ଟେସନ ମାଷ୍ଟର ସବୁ ଟ୍ରେନ୍କୁ ଦେଖିକି ସିଓର କରିଥାଏ କି ଶେଷ ଡବାରେ ଏକ୍ସ ଲେଖା ହୋଇଛି। ଯଦି ଷ୍ଟେସନ ମାଷ୍ଟର ଦେଖିଲେ କି ଶେଷ ଡବାରେ ଏକ୍ସ କିମ୍ବା ଏଲ୍ ଭି ଲେଖାଯାଏନି, ତାହେଲେ ସେ ସଙ୍ଗେ ସଙ୍ଗେ ରେଲୱେ ଡିପାର୍ଟମେଣ୍ଟକୁ ରିପୋର୍ଟ କରିଥାନ୍ତି। ଏକ୍ସ କିମ୍ବା ଏଲ୍ ଭି ଲେଖାଯାଇନଥିଲେ ଜଣାପଡ଼େ କି କିଛି ଡବା ରାସ୍ତାରେ ହିଁ ରହିଯାଇଛି, ଦୁଇ ଡବା ମଝିରେ ଥିବା ଲିଙ୍କର ଛିଡ଼ି ଯାଇଛି। ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଆସୁଥିବ କି ରାତିରେ କେମିତି ଏକ୍ସ ଦେଖାଯିବ? ସେଥିପାଇଁ ରାତିରେ ସେହି ଏକ୍ସ ବଦଳରେ ଛୋଟ ବତିର ବ୍ୟବହାର କରାଯାଏ। ଏହି ବତି ସବୁ ସେକେଣ୍ଡରେ ଜଳୁଥାଏ ଓ ଲିଭୁଥାଏ। ଷ୍ଟେସନ ମାଷ୍ଟର ରାତିରେ ଏହାକୁ ଚେକ୍ କରିଥାଏ କି ଏହି ବତି ବ୍ଲିଙ୍କ ହେଉଛି କି ନାହିଁ। ଏହି ଏଲ୍ଭିର ମାନେ ହେଉଛି ବୁକ୍ ମାର୍ଜିନ୍। ବହିରେ ଲେଖା ଆରମ୍ଭ ହେବା ପୂର୍ବରୁ ଗ୍ୟାପ୍ କ'ଣ ପାଇଁ ଛଡ଼ାଯାଇଥାଏ? ଆପଣ ଦେଖିଥିବେ, ଯେଉଁ ବି ବହିମାନଙ୍କରେ ଲାଇନ୍ ଗୁଡ଼ିକ କିଛି ଅଛି, ସେସବୁ ଛାଡ଼ି ଛାଡ଼ି ଲେଖା ହୋଇଥାଏ, ମାନେ କିଛି ଗ୍ୟାପ୍ ଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି, ଏହି ଲାଇନ୍ କ'ଣ ପାଇଁ ଛଡ଼ାଯାଇଥାଏ? ସାଧାରଣତଃ ଆପଣ ଜାଣିଥିବେ କି ପେପରର ପୁରା ବ୍ୟବହାର କରିବା କଥା, କିଛି ବି ଜାଗା ଛାଡ଼ିବା କଥା ନୁହେଁ, କାରଣ ପେପର ଗଛରୁ ହିଁ ବନିଥାଏ। ଏବଂ ଆମକୁ ଗଛକୁ ବଞ୍ଚାଇବା ଉଚିତ ଏବଂ କାଗଜର ଅପବ୍ୟବହାର କରିବା ଉଚିତ ନୁହେଁ। ସବୁ ବହିମାନଙ୍କରେ ଏତେ ସବୁ ଗ୍ୟାପ୍ ପରେ ହିଁ ଟେକ୍ସଟ କାହିଁକି ଆରମ୍ଭ ହୁଏ? ଆପଣ କହିବେ, ଏଥିରେ ଅଜବ କଥା କ'ଣ ଅଛି, ପ୍ରିଣ୍ଟିଂର ଏହା ଷ୍ଟାଇଲ୍ ଅଟେ। କିନ୍ତୁ ସେଇଆ ନୁହେଁ ବନ୍ଧୁଗଣ, ଏହାର ପଛରେ କିଛି କାରଣ ଥାଏ। ଏହାର ଉତ୍ତର ଜାଣିବା ପାଇଁ ସେଇ ଜମାନାକୁ ଚାଲନ୍ତୁ, ଯେତେବେଳେ କମ୍ପ୍ୟୁଟର ଥିଲା ନା ମୋବାଇଲ ଥିଲା। ସେତେବେଳେ ଖାଲି କାଗଜରେ ହିଁ ସବୁ ତଥ୍ୟ ଲେଖାଯାଉଥିଲା। କିନ୍ତୁ ଅସୁବିଧା ଏହା ଥିଲା କି ମୂଷାମାନେ ଏହାକୁ କାଟିକି ଲେଖାଗୁଡ଼ିକୁ ଖାଇ ଦେଉଥିଲେ ଏବଂ ସେବେଠାରୁ ଗ୍ୟାପ୍ ଦେବାର ଷ୍ଟାଇଲ୍ ଆରମ୍ଭ ହେଲା, ତାକି ଯଦି ମୂଷା କାଟିବା ଆରମ୍ଭ କରିବ ତାହେଲେ ତଥ୍ୟ ଗୁଡ଼ିକ ନଷ୍ଟ ହେବ ନାହିଁ, କାରଣ ମୂଷା କାଗଜର କୋଣରୁ କାଟିବା ଆରମ୍ଭ କରିଥାଏ। ଏହାଦ୍ୱାରା ତଥ୍ୟ ଗୁଡ଼ିକ ନଷ୍ଟ ହୋଇନଥାଏ। ମୂଷାମାନଙ୍କ ଡରରେ ଆମେ ଏହି ଗ୍ୟାପ୍ ଛାଡ଼ିଥିଲେ। ବୋତଲ ଭିତରେ ଥିବା ପ୍ଲାଷ୍ଟିକ୍ ରବର ଡିସ୍କ। ଆପଣ ଯେମିତି ହେଲେ ଦେଖିଥିବେ, ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ କିଣିଥାନ୍ତି ତାର ଯେଉଁ ଠିପି ଥାଏ ତା ଭିତରେ ରବରର ଏକ ଡିସ୍କ ଥାଏ। ଏହି ଡିସ୍କ ବାସ୍ତବରେ ଏକ ପ୍ରେସର ସିଲ୍ର କାମ କରିଥାଏ। ଏହା କୋଲ୍ଡ ଡ୍ରିଙ୍କସକୁ ଓ ଏହା ମଧ୍ୟରେ ଥିବା ଗ୍ୟାସକୁ ବାହାରକୁ ବାହାରିବାରୁ ରୋକିଥାଏ। ଯଦି ଏମିତି ଡିସ୍କ ନଥାନ୍ତା, ତାହେଲେ ବୋତଲ ଭିତରର ଗ୍ୟାସ୍ ବାହାରକୁ ବାହାରି ଯାଇଥାନ୍ତା। ଏହି ଡିସ୍କ ବାସ୍ତବରେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇଥାଏ। ବ୍ୟାଗ୍ ଉପରେ ତିଆରି ହୋଇଥିବା ଡାଇମଣ୍ଡ। ସବୁ ବ୍ୟାଗ୍ରେ ତ ଏହା ନଥାଏ, କିନ୍ତୁ ଆପଣ ଅଧିକାଂଶ ବ୍ୟାଗ୍ରେ ଦେଖିଥିବେ କି ଏମିତି ଡାଇମଣ୍ଡ ସେପ୍ର ଡିଜାଇନ୍ ବ୍ୟାଗ୍ ଉପରେ ଥାଏ। ଅଧିକାଂଶ ଲୋକଙ୍କୁ ଲାଗିଥାଏ କି ଏହା କେବଳ ଡିଜାଇନ୍ ପାଇଁ ବନିଥାଏ, କିନ୍ତୁ ତାହା ନୁହେଁ। ଏହାକୁ ଜାଣିବା ପାଇଁ ଚାଲନ୍ତୁ ଆମେ କିଛି ସମୟ ପଛକୁ ଫେରିବା। ସେବେକା ସମୟରେ ଯେଉଁମାନେ ହାଇକିଂ ଓ କ୍ଲାଇମ୍ବିଂ କରୁଥିଲେ, ସେମାନେ ବ୍ୟାଗ୍ ବ୍ୟବହାର କରୁଥିଲେ। ସେମାନଙ୍କୁ ବହୁତ ସାରା ଜିନିଷ ନେଇକି ଯିବାକୁ ପଡ଼ୁଥିଲା। ଏଥିରେ ବହୁତ ସାରା ଜିନିଷ ଜାଗା ମଧ୍ୟ ହେଉନଥିଲା। ସେଥିପାଇଁ ବ୍ୟାଗ୍ ବନେଇବା ବାଲା ବ୍ୟାଗ୍ ଉପରେ ଡାଇମଣ୍ଡର ସେପ୍ ବନାଉଥିଲେ, ତାକି ଲୋକମାନେ ଏକ୍ସଟ୍ରା କିଛି ଜିନିଷକୁ ଟାଙ୍ଗି ପାରିବେ। ଯିଏ ଏହି ଫ୍ୟାକ୍ଟକୁ ନ ଜାଣନ୍ତି, ତାଙ୍କୁ ଲାଗିଥାଏ କି ଏହା ବାସ୍ ଡିଜାଇନ୍ ପାଇଁ ବନା ହୋଇଛି, କିନ୍ତୁ ସତ କଥା ତ ଆଉ କିଛି ଅଟେ। ନେଲ୍ କଟର। ଆପଣ ଏବେ ନିଜ ନଖକୁ ଭଲ କରି ଦେଖନ୍ତୁ। ଯେଉଁଠୁ ନଖ ଆରମ୍ଭ ହୁଏ, ସେଠୁ ନେଇକି ଟିକେ ଦୂର ଯାଏଁ ଏମିତି ଏକ ପତଳା ସ୍ତର ଥାଏ। ଏମିତି ବି ହୋଇପାରେ କି ଏହାକୁ ସବୁ ଆଙ୍ଗୁଠିରେ ନ ଦେଖିପାରନ୍ତି, କାରଣ ଏହା ବହୁତ ପତଳା ଓ ଛୋଟ ଥାଏ। ସେହି ପତଳା ସ୍ତରକୁ କ୍ୟୁଟିକଲ୍ସ କୁହାଯାଏ। କେତେକ ଲୋକ କ୍ୟୁଟିକଲ୍ସକୁ ହଟେଇ ବି ଦିଅନ୍ତି, ତାକି ତାଙ୍କ ନଖ ପୁରାପୁରି ଭାବରେ ପରଫେକ୍ଟ ଦେଖାଯାଉ। ଯଦି ଆମେ ସାଇଣ୍ଟିଫିକ୍ ରିଜନ୍ ଦେଖିବା, ତାହେଲେ ଏହି ସ୍ତରଟି ଆମ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ପ୍ରକୃତରେ ଏହି କ୍ୟୁଟିକଲ୍ସ ଗୋଟିଏ ସୁରକ୍ଷା କବଚ ଭଳି କାମ କରିଥାଏ। ଏହି ସ୍ତର ବ୍ୟାକ୍ଟେରିଆରୁ ବଞ୍ଚାଇଥାଏ। ପ୍ୟାନ୍ର ହ୍ୟାଣ୍ଡେଲରେ ଛିଦ୍ର। ଆପଣଙ୍କ ରୋଷେଇ ଘରେ ଯଦି ଏମିତି କିଛି ପ୍ୟାନ୍ ଅଛି, ତାହେଲେ ଆପଣ ଯେମିତି ହେଲେ ଦେଖିଥିବେ ପ୍ୟାନ୍ର ହ୍ୟାଣ୍ଡେଲରେ ଗୋଟେ ବଡ଼ ଛିଦ୍ର ଅଛି। ଆପଣ କ'ଣ ଭାବୁଛନ୍ତି ସେଟା ଏକ ଡିଜାଇନ୍ କରାଯାଇଛି? ଆପଣ ଭାବୁଥିବେ କି ସେଇଟା ଏକ ଡିଜାଇନ୍ ଅଟେ। କେତେକ ଲୋକ ଭାବନ୍ତି କି ଟଙ୍ଗିବା ପାଇଁ ସେଇଟା ବନାଯାଇଥାଏ, କିନ୍ତୁ ପ୍ରକୃତରେ ସେଇଟା ସେଥିପାଇଁ ବନାଯାଇନଥାଏ। ଏହାର ପ୍ରକୃତ କାରଣ ହେଉଛି ଚାମଚକୁ ଅଟକେଇବା ପାଇଁ ଏହା ବନା ହୋଇଥାଏ। ଯଦି ଆପଣ କିଛି ବନାଉଛନ୍ତି କି ମଝିରେ ମଝିରେ ଖାଇବାକୁ ଏପଟ ସେପଟ କରୁଛନ୍ତି, ତାହେଲେ ସେହି ସମୟରେ ଚାମଚକୁ ସେହି ଛିଦ୍ର ଭିତରେ ରଖିପାରିବେ। ରବରର ନେଳି ଅଂଶ। ହଁ ଆଜ୍ଞା, ସେହି ରବର କଥା କହୁଛି, ଯାହାକୁ ପେନ୍ସିଲରେ ଲେଖାଯାଇଥିବା ଅକ୍ଷରକୁ ଲିଭାଯାଏ। ଏମିତି ଯେଉଁ ସବୁ ରବର ଥାଏ ବା ଯେଉଁ ରବରର ଦୁଇଟା ଅଂଶ କଲର୍ ଥାଏ, ଏହା ଆମକୁ ଛୁଆବେଳେ ବହୁତ ହଇରାଣ କରିଥାଏ। ପେନ୍ରେ ଲେଖାଯାଇଥିବା ଅକ୍ଷରକୁ ଯଦି ଆମେ ଏହି ରବରରେ ଲିଭାଇବା, ତାହେଲେ ଏହା ସେହି ଅଂଶକୁ ଖରାପ କରିଦେଇଥାଏ। ଏହା କେବଳ ପେନ୍ସିଲରେ ଲେଖାଯାଇଥିବା ଅକ୍ଷରକୁ ଲିଭାଇବା ପାଇଁ ହୋଇଥାଏ। Bumps on J and F key। ଆପଣ କିବୋର୍ଡ଼ ମାନଙ୍କରେ ଜେ ଓ ଏଫ୍ କିରେ ଏମିତି ବମ୍ପସକୁ ଯେମିତି ହେଲେ ଦେଖିଥିବେ, କିନ୍ତୁ ଅଧିକାଂଶ ଲୋକ ଭାବନ୍ତି କି ସେଇଟା ବାସ୍ ଏମିତି ହିଁ ରହିଥାଏ। କିନ୍ତୁ ଏହା ପଛରେ ମଧ୍ୟ କାରଣ ଅଛି। ଯେଉଁମାନେ କିବୋର୍ଡ଼ ନ ଦେଖିକି ଟାଇପ୍ କରିଥାନ୍ତି ଓ ବହୁତ ଫାଷ୍ଟ ଟାଇପ୍ କରିଥାନ୍ତି, ଏହା ସେମାନଙ୍କ ପାଇଁ ହୋଇଥାଏ।